ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ସ୍ୱରୂପ, ତେଣୁ ତାଙ୍କ ପାଦ ହେଉଛି ବ୍ରହ୍ମପାଦ। ଏ ପାଦର ମହିମା ଅନନ୍ତ ଆଜ୍ଞା। ଯୁଗେ ଯୁଗେ ଏ ପାଦ ଏ ସଂସାରକୁ ଅନେକ କିଛି ଦେଇଛି। ସତ୍ୟ ଯୁଗରେ ପ୍ରଭୁଙ୍କର ପାଦ ଦେଇଥିଲା ଜଳ, ଯେଉଁ ପାଦର ନଖ କୋଣରୁ ଜାହ୍ନବୀ ପୂତ ପବିତ୍ରମୟୀ ମା ଗଙ୍ଗା ଦେବୀ ଇଏ ଧରାପୃଷ୍ଠକୁ ଅବତରଣ କରିଥିଲେ। ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁଙ୍କର ପାଦ ଦେଲା ରେଣୁ, ଯେଉଁ ରେଣୁ ସ୍ପର୍ଶରେ ଅଭିଶପ୍ତା ଅହଲ୍ୟା ପୁନର୍ଜୀବନ ପ୍ରାପ୍ତ ହେଲେ। ତାପରେ ଆସିଲା ଦ୍ୱାପର। କାଳିନ୍ଦୀ ହ୍ରଦରେ କାଳିଅ ନାଗର ମଥା ଉପରେ ଚଢି ଭଗବାନ କୃଷ୍ଣ କେଶବ ଚିହ୍ନ ଦେଇ, ଦ୍ୱାପର ଯୁଗରେ କାଳିଅ ନାଗର ଫଣାରେ ପାଦ ଚିହ୍ନ ଛାଡ଼ିଗଲେ। ଆଜ୍ଞା ଦେଖିବେ, ନାଗ ସାପର ଫଣାରେ ଯୋଉ ପାଦ ଚିହ୍ନଟା ଥାଏ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ପାଦ ଚିହ୍ନ। ଆଉ କଳିରେ ତ ପାଦ ଦେଇଥିଲା ଆପଣଙ୍କର